ଏ ଦଶହରାରେ ରିଲିଜ୍ ହୋଇଛି ଚାରିଧାମ ଓ ଚ୍ୟାଲେଞ୍ଜ ମୁଭି। ଚାରିଧାମ 25 ସେପ୍ଟେମ୍ବରରେ ରିଲିଜ୍ ହୋଇଥିବା ବେଳେ 26 ସେପ୍ଟେମ୍ବରକୁ ଚ୍ୟାଲେଞ୍ଜ ମୁଭି ରିଲିଜ୍ ହୋଇଛି। ଆଗରୁ ଅଡିଏନ୍ସ ଭାବୁଥିଲେ ଚ୍ୟାଲେଞ୍ଜ ମୁଭି ଚାରିଧାମ ମୁଭିକୁ ଟକ୍କର ଦେଇପାରିବ ନା ନାହିଁ, କିନ୍ତୁ ଅଡିଏନ୍ସଙ୍କ ସେହି ଭାବନା ସବୁ ଭୁଲ ପ୍ରମାଣିତ ହୋଇଛି। ଚାରିଧାମ ମୁଭିକୁ ଅଡିଏନ୍ସ ଯେତିକି ଭଲ ପାଇବା ଦେଉଛନ୍ତି, ଚ୍ୟାଲେଞ୍ଜ ମୁଭିକୁ ମଧ୍ୟ ସେତିକି ଭଲ ପାଇବା ମିଳୁଛି। ଚାରିଧାମ ମୁଭିର ସମସ୍ତ ଶୋ ହାଉସଫୁଲ୍ ଚାଲିଥିବା ବେଳେ ଚ୍ୟାଲେଞ୍ଜ ମୁଭିର ଶୋ ମଧ୍ୟ ହାଉସଫୁଲ୍ ରହୁଛି। ଏ ଦୁଇଟି ମୁଭିର ବଜେଟ୍ ମଧ୍ୟ ବହୁତ ବଡ଼ ବଜେଟ୍ ହୋଇଥିବା ବେଳେ ଚାରିଧାମ ଓ ଚ୍ୟାଲେଞ୍ଜ ମୁଭି ପୁରା ସାଉଥ୍ ବଲିଉଡ୍ ଟାଇପ୍ର ମୁଭି ହୋଇଛି, ଯାହା ଅଲିଉଡ୍ ଫ୍ୟାନ୍କୁ ପସନ୍ଦ ଆସୁଛି। ଚାରିଧାମ ମୁଭି 3 ଦିନରେ 2 କୋଟି ପ୍ଲସ୍ ଇନକମ୍ କରିସାରିଛି, ଯାହା ଅଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଗୁଡ୍ ନ୍ୟୁଜ୍। ଚ୍ୟାଲେଞ୍ଜ ମୁଭି ମଧ୍ୟ ଭଲ କଲେକ୍ସନ୍ କରୁଛି। ଏ ଦୁଇଟି ମୁଭି ମଧ୍ୟରୁ କେଉଁ ମୁଭି ବାବୁସାନଙ୍କ ବୋଉ ବୁଟୁ ଭୂତ ମୁଭିର 20 କୋଟି କଲେକ୍ସନ୍କୁ ପାର କରିପାରିବ, ଆମକୁ କମେଣ୍ଟ କରନ୍ତୁ।